ଜଗନ୍ନାଥ ସାଙ୍ଗମାନେ ୱେଲକମ୍ ଟୁ ମାଇ ଓଡ଼ିଆ ଗାର୍ଡେନ୍। ତ ଚାଲ ଆଜି କିଛି ଶାଗ ହାରଭେଷ୍ଟ କରିବା। କ'ଣ ପାଇଁ ନା ମୋର ଶାଗ ଟିକେ ବଡ଼ ବଡ଼ ହେଇଯାଇଥିଲା, ଆଉ ଧୀରେ ଧୀରେ ମଞ୍ଜି ହେବା ବି ଷ୍ଟାର୍ଟ କଲାଣି। ତ ସେ ପୁରା ମଞ୍ଜି ହେବା ପୂର୍ବରୁ ଚାଲ କିଛି ହାରଭେଷ୍ଟ କରିନେବା। କ'ଣ ପାଇଁ ନା ଆଜି କିଛି ଟିକେ ଖରା ଖରା ଟାଇପ୍ର ପାଗ ହେଇଥିଲା, କିନ୍ତୁ ବର୍ଷା ଲାଗି ରହିଥିଲା ବର୍ଷା। କ'ଣ ପାଇଁ ନା ଦେଖ ମୋ ମାନେ ଗ୍ରୋ ବ୍ୟାଗ୍ର ଉପର ଭାଗଟା ଦେଖ, ଯେଉଁଟାକି ପୁରା ଶିଉଳି ପଡ଼ିକି ବସିଛି। ତ ବର୍ଷା ତ ହେଉଥିଲା, ବଟ୍ ଷ୍ଟିଲ୍ ଆଜି ଟିକେ ଖରା ହେଉଥିଲା। ତ ମୁଁ ଭାବିଲି ଶାଗ ଆମର ହେଇଯିବ। କ'ଣ ପାଇଁ ନା ପାଳଙ୍ଗ ଶାଗ କିଛି ଥିଲା, ଆଉ ପତ୍ର ଶାଗ କିଛି ଥିଲା, ଯେଉଁଟାକି ବାଛି ବାଛି ମୋତେ ଟିକେ ତୋଳିବାକୁ ପଡ଼ୁଥିଲା। କ'ଣ ପାଇଁ ନା କିଛିଟା ଯେଉଁଟା ମଞ୍ଜି ହେଇଥିଲା ତାକୁ ଛାଡ଼ି ଦେଉଥିଲି, ଆଉ ଯେଉଁତକ ପତ୍ର ଶାଗ ଟିକେ ମାନେ ଉପରୁ ଉପରୁ, ଦେନ୍ ଆଉ କିଛି ଛୋଟ ଛୋଟ ଶାଗ, ଦେନ୍ ଏମିତି ସବୁ ହାରଭେଷ୍ଟ କରିନିକି ଦେନ୍ ମୋ କୁଲାରେ ଏତିକି ହେଇଯାଇଥିଲା, ଯେଉଁଟାକି କିଛି ପୋଇର ମୁଁ ସର୍ଟସ୍ ନେଇପାରିନି। ତ ପୋଇ, ଦେନ୍ ପତ୍ର ଶାଗ, ଦେନ୍ ପାଳଙ୍ଗ ଶାଗ, ଏତିକି ମୁଁ ନେଇକି ଆମର ଖୁସି ଖୁସି ଘରକୁ ପଳେଇ ଆସିଥିଲି। ଯେଉଁଟାକି କୁଲାର ମୋର ଲଙ୍କା ବି ଥିଲା, ପୁଦିନା ବି ଥିଲା। ତ ତାକୁ ଧରିକି ତ ପଳେଇ ଆସିଥିଲି। ଆଉ ତାର ଖୁସି ନା ଗୋଟେ ଅଲଗା ପ୍ରକାର ଥାଏ, ଯେଉଁଟାକି ଅର୍ଗାନିକ୍ ନିଜ ଗାର୍ଡେନ୍ରୁ ହିଁ ବାହାରିଥାଏ। ଆଜି ପାଇଁ ଏତିକି। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ। ଆଉ ହଁ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ଆସ